ସ୍ନାୟୁ ଓ ସନ୍ନ୍ୟାସ। ହଁ, ଏଟା ମାଙ୍କୁ ଉତ୍ସର୍ଗ କରିଥିଲେ। ଚାଲିଛି। ଆପଣ ଟିକେ ପଢି ଦିଅନ୍ତୁ, ମତେ ଭଲ ଲାଗିବ। ମୁଁ ଜଣେ ବିବାହିତ ବ୍ୟକ୍ତି। ତୁମେ ପଢ, ପଢି, ତୁମେ ପଢ, ମୁଁ ତ ପଢି। ମୁଁ ଜଣେ ବିବାହିତ ବ୍ୟକ୍ତି। ଆଜିକି 30 ବର୍ଷ ହେଲା ଜଣେ ବିବାହିତ ସ୍ତ୍ରୀକୁ ଗୋଟିଏ ମୁହୂର୍ତ୍ତ ବି ଭଲ ନ ପାଇକି ରହିପାରିନି। ସେ ମୋତେ ଭଲ ପାଏ କି ନାହିଁ, ମୁଁ ବୁଝିବାକୁ ମୋତେ ସେ ଫୁର୍ସତ ଦେଇନି। ବ୍ୟାଧି ବେଦନାର ଖଣ୍ଡାମାଡ଼ ଆଗରେ ତାର ତ୍ୟାଗର ନିଦା ଢାଲଟାକୁ ଆଡ଼େଇ ଆଡ଼େଇ ଏବେ ବି ସେ ବଞ୍ଚିଛି ସତ, ଦେହ ଯାକ ତାର ରକ୍ତର ହିଡ଼। ମୋ ଭଳି ଏକ ଦାରୁଣ କଣ୍ଟାବୁଦା ଆଗରେ ସେ ତା ତ୍ୟାଗୀର ମୌସୁମୀ ଦେଇ ପାଛିଆ ପାଛିଆ ଫୁଲ ଫୁଟେଇଛି। ସେଇ ଚାରି ଫୁଲରୁ କେତୋଟି ତାରି ହାତରେ ଦେଲି। ସେ ବିବାହିତ ସ୍ତ୍ରୀଟି ହେଉଛି ମୋର ବିବାହିତା ପତ୍ନୀ କନକ ପ୍ରଭା। ହଁ, ତାରି ହାତରେ। ଗୋଟେ ଅଚ୍ୟୁତାନନ୍ଦ। ଯିଏ ଦେଖିବ ଆଉ ଡିଭୋର୍ସ ଲାଇଫ। ଆଚ୍ଛା, କିନ୍ତୁ ଆପଣ ମାନେ 30 ବର୍ଷ ପୂର୍ବରୁ ଯେତିକି ଭଲ ପାଉଥିଲେ, 80 ବର୍ଷ ପରେ ବି ସେତିକି ଭଲ ପାଇବା ଅଛି। ଆଜିକାଲିର ବାହାଘର, ଆପଣ ତ 80 ବର୍ଷ ବୈବାହିକ ଜୀବନ ହେଲାଣି, ଆଜିକାଲିର ବାହାଘର? ସେ ବିଷୟ କଣ କହିବି? ଏଇ ଲୋପାମୁଦ୍ରା ମହାନ୍ତି ଆସିଥିଲେ ଏଠି। ସୁନୀଲ ମହାନ୍ତି ଝିଅ। ସେ କଣ କମିଶନ ନଥିଲେ କି? ହଁ। ସେ କଥା 2 ମାସ ହେଇନଥିବ, କହିବେ ଆମେ ଛାଡ଼ପତ୍ର ଦେବୁ। ଏଇଟା ତ ଜମାନା ଏଇଆ। ଆଚ୍ଛା।